ଏବେ ମୁଁ କଥା ହଉଥିଲି ଆମ ରାଜା ସାହେବ ଅଳିଙ୍କ ସାଙ୍ଗରେ ଯେ ଆପଣ ଅଳି ଅଳି ଆଳି କି ଆଳି ଯେ ଏ ଯେଉଁ ଚବିଶ ବର୍ଷ ଶାସନରେ ବିଜୁ ଜନତା ଦଳ ଯେଉଁ ଡିଣ୍ଡିମ ପିଟୁଥିଲା ଯେ ଆମେ ସବୁ ବ୍ଲକ ନେଇଗଲୁ ସବୁ ସରପଞ୍ଚ ନେଇଗଲୁ ସବୁ ସମିତିସଭ୍ୟ ନେଇଗଲୁ ସବୁ ଜିଲ୍ଲା ପରିଷଦ ନେଇଗଲୁ ସବୁ ମ୍ୟୁନିସିପାଲିଟି ନେଇଗଲୁ ନେଲ ଯେ ଭାଇ ଅପର୍ଯ୍ୟାପ୍ତ ଟଙ୍କା ଓଡ଼ିଶା ସରକାର ଦେଲେ ନବୀନ ପଟ୍ଟନାୟକ ଦେଲେ କ'ଣ ପାଇଁ ଦେଲେ କାମ କରିବା ପାଇଁ ଦେବା କଥା କିନ୍ତୁ କ'ଣ ନିର୍ଦ୍ଦେଶ ଥିଲା ନବୀନ ପଟ୍ଟନାୟକର ଆମେ ଜାଣିନୁ କିନ୍ତୁ ଦୁର୍ନୀତି ହିଁ ଦୁର୍ନୀତି ହିଁ ଦୁର୍ନୀତି ପୁରା ବ୍ଲକ ଯେକୌଣସି ବ୍ଲକକୁ ଯିବେ ଯେକୌଣସି ପଞ୍ଚାୟତକୁ ଯିବେ ଯେଉଁ ସରପଞ୍ଚ ପାଖରେ ଦେଖିବେ ଯେଉଁ ସମିତି ସଭ୍ୟ ପାଖରେ ଦେଖିବେ ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ଯାହା ଦେଖିବେ ସବୁଠେ ଦୁର୍ନୀତି ଛଡ଼ା କିଛି ନାହିଁ ମୋର ଆସିକା ନିର୍ବାଚନ ମଣ୍ଡଳୀରେ ଏମିତି ଗୋଟେ ପଞ୍ଚାୟତ ନାହିଁ ଯେଉଁଠେ ଫାଲ୍ସ ବିଲ୍ ହେଇନି ପୁରାପୁରି ଫାଲ୍ସ ବିଲ୍ କରିକିରି ସରକାରୀ ରାଜକୋଷଟାକୁ ସରପଞ୍ଚମାନଙ୍କ ଜରିଆରେ ସବୁ ଖାଇଦେଇଛନ୍ତି ଆଉ ସେମାନେ ଗିରଫ ହେବେନି ତ ଆଉ କିଏ ଗିରଫ ହେବ ଇଏ ତ କିଛି ନାହିଁ ଯଦି ପ୍ରକୃତରେ ଇନକ୍ୱାରି କୁହାଯାଏ ତଦନ୍ତ ହେବ ପ୍ରକୃତରେ ତାହେଲେ ଶହେ କେ ଶହେ ସରପଞ୍ଚ ଗିରଫ ହେବେ ଏହା ନିଶ୍ଚିତ ଭାବରେ ହେବା କଥା କୌଣସି ଗାଁରେ କାମ ହୋଇନି ସବୁ କେବଳ ଫାଲ୍ସ ବିଲ୍ ଜରିଆରେ ଓଡ଼ିଶାର ରାଜକୋଷଟାକୁ ନବୀନ ପଟ୍ଟନାୟକର ସରକାର ଲୁଟିକିରି ନେଇଗଲେ ଖାଇଗଲେ ଲୁଟିକିରି ତାହେଲେ କ'ଣ କରିବା କଥା ଆପଣମାନେ କୁହନ୍ତୁ ଯେ ଆମର ଜନସାଧାରଣଙ୍କର ଟଙ୍କାଟାକୁ ଏଭଳି ଭାବରେ ବିନିଯୋଗ ହେବା ଜାଗାରେ ନ ବିନିଯୋଗ କରିକିରି ଏବଂ ତାକୁ କ'ଣ କହିବା ଭାଷା ନାହିଁ ଯେଉଁଭଳି ଭାବରେ ନିର୍ବାଚନ ଅଛି ଏହା ଭାବି କାଳେ ଏନ୍ଏସି ଆମେ ଡିକ୍ଲେୟାର କରିଦେବୁ ଘୋଷଣା କରିଦେବୁ ଲୋକେ ଆମକୁ ଭୋଟ ଦେଇଦେବେ କିଛି କାଗଜ ନାହିଁ ପତ୍ର ନାହିଁ କଲେକ୍ଟରମାନଙ୍କର ରିପୋର୍ଟ ନାହିଁ ଜିଲ୍ଲାପାଳଙ୍କର ରିପୋର୍ଟ ନାହିଁ ତଥାପି ଭୁବନେଶ୍ୱରରେ ଶୀତ ତାପତ୍ରିତ ରୁମ୍ରେ ବସିକିରି ସେକ୍ରେଟେରୀମାନେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ବସିକିରି ଏଇଟା ଡିକ୍ଲେୟାର ଘୋଷଣା କରିଦେଲେ ଯେ 57ଟା ଏନ୍ଏସି ଆମେ କଲୁ କୌଣସି କାଗଜପତ୍ର ନାହିଁ କିଛି ନାହିଁ ଆପଣ ଦେଖିଥିବେ ଆଜି ବିଧାନସଭାରେ ମନ୍ତ୍ରୀ ଘୋଷଣା କଲେ ଯେ କୌଣସି ପ୍ରକାର କାଗଜପତ୍ର ନାହିଁ କେମିତି ହେବ ଏନ୍ଏସି ତାଙ୍କର ପ୍ରକୃତରେ ଏନ୍ଏସି ହେବା ପାଇଁ ସେଇଟା ଯୋଗ୍ୟତା ଅଛି କି ନାହିଁ ଯେଉଁ ଆଇନ କାନୁନ ଅଛି ଗୋଟେ ଏନ୍ଏସି କରିବା ପାଇଁ ମ୍ୟୁନିସିପାଲିଟି କରିବା ପାଇଁ ସେସବୁ ଅଛି କି ନାହିଁ ଏସବୁ କିଛି ନ ଦେଖିକିରି ଗୋଟେ ଭୋଟ ପାଇବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖିକିରି ଆକୁ ଗୋଟେ କରିଦେଲେ ଏବେ ସମସ୍ତେ ଅପଦସ୍ଥ ହେଉଛନ୍ତି ସେ ଲୋକ ବି ଅପଦସ୍ଥ ହେଉଛନ୍ତି ସରକାର ବି ଅପଦସ୍ଥ ହେଉଛନ୍ତି ସମସ୍ତେ ଅପଦସ୍ଥ ହେଉଛନ୍ତି ଦେବା କଥା ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସ୍ରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ତା ପାଇଁ ଆସିଲା ଗୋଟେ କମିଶନ ବସିଲା ସେ କମିଶନ ରିପୋର୍ଟଟା ଏତେ ଦିନ ପଳେଇଗଲା କିନ୍ତୁ ବିଜୁ ଜନତା ଦଳର ସରକାର ହାଉସରେ ଲେ କଲେ ନାହିଁ ହାଉସକୁ ଦେଲେନି ଗୃହକୁ ଜଣାଇଲେନି ଏବଂ ଗୋଟେ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ରାସ୍ତା ଦିନ ଦ୍ୱିପରେ ଗୋଟେ ପୋଲିସ ଦ୍ୱାରା ହତ୍ୟା କରିଦିଆଗଲା କିନ୍ତୁ କାହିଁକି ହତ୍ୟା କରାଗଲା କ'ଣ ପାଇଁ ହତ୍ୟା କଲା କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ଗୋଟେ ଫାର୍ସ ଦେଖାଇବା ପାଇଁ ଲୋକଙ୍କୁ ଗୋଟେ ଭୁଲ ରାସ୍ତାରେ ପରିଚାଳିତ କରିବା ପାଇଁ ଯେଉଁପରି ମମତା ହତ୍ୟାକାଣ୍ଡ ଆପଣ ଦେଖିବେ ସେଭଳି ହେଇଛି ଜେଲ୍ ଭିତରେ ଗୋଟେ ଯାହାକୁ କହିଲେ ଆତ୍ମହତ୍ୟା ବୋଲି କରାହେଇଗଲା ସେଇଟା ଆତ୍ମହତ୍ୟା ନୁହେଁ ସମସ୍ତେ କହୁଛନ୍ତି ସେଇଟା ହତ୍ୟା ବିଜେଡ଼ି ସରକାର ଜାଣିଶୁଣିକିରି ଏସବୁ ଯାହା କରିଛନ୍ତି ବୋଲି ଲୋକେ ଅନୁଭବ କରୁଛନ୍ତି ସେଇଟାକୁ ସିବିଆଇ କି ଦେଇଦେଲେ ସିବିଆଇ ଗୋଟେ ନିରପେକ୍ଷ ତଦନ୍ତ କରି ଲୋକଙ୍କୁ ଜଣାଇବ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା ନିଶ୍ଚିତ ଭାବରେ ଗୁମର ଖୋଲିବ କାଲି ମାନ୍ୟ ଲ ମିନିଷ୍ଟର କହିଛନ୍ତି ଆଙ୍କର ଗୋଟେ ସେ ଯେଉଁ ତାଙ୍କ ନା କ'ଣ ଲେଡ଼ିଜ ଅଛନ୍ତି ତାଙ୍କର ଫାଇଲ୍ ଖୋଲିବ ସ୍ମିତାରାଣୀଙ୍କର ଫାଇଲ୍ ଖୋଲିବ ସେମିତି ସମସ୍ତଙ୍କର ପୁଣି ରିଏନକ୍ୱାରି କରାଯାଉ ପୁଣି ଦେଖାଯାଉ ଯେ ବିଜୁ ଜନତା ଦଳ ସରକାରରେ ଯେତିକି ସବୁ ମର୍ଡ଼ର ହେଇଥିଲା ତାର ପ୍ରକୃତ ତଥ୍ୟ କ'ଣ ଅଛି
तार भितर कौन अच्छी दिन दीपे जो कैबिनेट मंत्री की हत्या कर दिगला लक्ष्मणानंद सरस्वती हत्या कर दिगला बेबिन समस्त हत्या करागला ये हत्यार लोके चाहते प्रकृत तथ्य लोकलोचन को आस थैंक यू।